ପାଣିରେ ଉବୁଟୁବୁ ରାଣୀତାଲ ବଜାର, ଦୋକାନ ବଜାର ସବୁଆଡ଼େ ପାଣି। ଜାତୀୟ ରାଜପଥ 16 ସମ୍ପ୍ରସାରଣକୁ ନେଇ ସବୁ ରାଜପଥ କଡ଼ରେ ଥିବା ଦୋକାନ ବଜାର, ଗାଁ ସହରର ଅବସ୍ଥା ନ କହିଲେ ଭଲ। ନିମ୍ନ ଧୀମା ବେପରୁଆ କାମ ଦଲକାଏ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି କରୁଥିବା ବେଳେ ଏହା ପ୍ରତି କାହାର ନିଘା ନାହିଁ। ଏଯାବତ୍ ଜାତୀୟ ରାଜପଥ କାମ ଚାଲୁ ରହିଥିବା ବେଳେ ଦେଖନ୍ତୁ ଭଦ୍ରକ ଜିଲ୍ଲା ରାଣୀତାଲ ବଜାରର କି ଅବସ୍ଥା। ରାଜପଥ କଡ଼ରେ ଡ୍ରେନେଜ୍ ବ୍ୟବସ୍ଥା ଦେଖିଲେ କାହାର ବି ହୋସ୍ ଉଡ଼ିଯିବ। ଫୁଙ୍ଗୁଳା ମୁକୁଳା ଡ୍ରେନେଜ୍କୁ ନିଷ୍କାସନ ବ୍ୟବସ୍ଥା ଶୂନ, ଯାହାକି ଲୋକେ ହୁଅନ୍ତୁ କି ବ୍ୟବସାୟୀ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗୋଟେ ଦିନ ବର୍ଷାରେ ଏଇସବୁ ଅସୁବିଧା ହେଉଛି। ଯଦି ଲଗାତାର 10 ଦିନ ବର୍ଷା ହେବ, ତାହେଲେ ଆମେ କେମିତି ଏଭଳିଆ ଯିବୁ? ଏଇସବୁ ନ୍ୟାସନାଲ୍ ବାଲାଙ୍କ ପାଇଁ ଆମେ ଏଇ ହଇରାଣରେ ପଡ଼ୁଛୁ। ପ୍ରଶାସନ ବି କିଛି ବୁଝୁନାହିଁ। କିଛି ଗୋଟେ ସୁବିଧା କରନ୍ତୁ। ନାଇଁ, ଗୋଟେ ଦିନ ବର୍ଷାରେ ଏଇଭଳିଆ ଆମେ ଅସୁବିଧା ହେଉଛୁ। ଯଦି 10 ଦିନ ଲଗାତାର ବର୍ଷା ହେବ, ତାହେଲେ କେମିତି ଯିବା ଆସିବା କରିବୁ ଆମେ? ଆଜ୍ଞା, ଏଟା ରାଣୀତାଲ ବଜାର, ଭଦ୍ରକ ଡିଷ୍ଟ୍ରିକ୍ଟର। ଏପଟେ ଆମର ଅଡ଼ା ଲାଇନ୍, ଏପଟେ ବାଲେଶ୍ୱର, ଏପଟେ ଭଦ୍ରକ। ଯେବେଠୁ ପୁଲ ଆମର ହେଲାଣି, ଆମର ଏଠି ଦୋକାନ ବଜାରରେ ପାଣି ପଶି ଯାଉଛି। ଏଠି ଆମର ଛୁଆ ସବୁ କଚଡ଼ା ଖାଉଛନ୍ତି, ଏଠି ବାଇକ୍ ବାଲା ଯାଉଛନ୍ତି, ଏଠି ଗାଡ଼ି ବାଲା ସବୁ ପ୍ରୋବ୍ଲେମ୍ ରହିଯାଉଛନ୍ତି। ତେଣୁ ଆମର ପ୍ରଶାସନକୁ ଅନୁରୋଧ ଯେ ଯେତେ ଶୀଘ୍ର ଏଇ ଡ୍ରେନ୍ ଏବଂ ଏ ପାଣିକୁ ନିଷ୍କାସନ କରିବେ। ଗୋଟିଏ ଦିନ ବର୍ଷାରେ ଲୋକଙ୍କ ହାଲତ ପୁରା କହିଲେ ନ ଚଳେ। ଚାଷୀମାନେ ବହୁ ଅସନ୍ତୁଷ୍ଟ ଥିବାବେଳେ ରାଣୀତାଲ ବଜାରର ଅବସ୍ଥା କହିଲେ ନ ସରେ। ରାଣୀତାଲ ବଜାରରେ ଅଣ୍ଟେ ପାଣି ଛିଡ଼ା ହେଇଥିବା ବେଳେ ଲୋକେ ଯାତାୟାତ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ଲୋକଙ୍କର ମତାମତ ନେଉଥିଲୁ ଯେ ନ୍ୟାସନାଲ୍ ହାଇୱେ ଯୋଗୁଁ, ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ ସମ୍ପ୍ରସାରଣ ଯୋଗୁଁ ସେମାନେ କି ଅସୁବିଧା ସବୁ ଭୋଗୁଛନ୍ତି, ସେ ବାବଦରେ ଜନ ଅସନ୍ତୋଷ ଦେଖାଯାଉଛି। ଏଣୁ ପ୍ରଶାସନକୁ ଅନୁରୋଧ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।